କିହେ କାର ଉପରେ ରାଗ ହିଂସା ଛାଡି କରି ଭଗବାନଙ୍କ ନାମରେ ସବୁ ଅନୁପ୍ରାଣିତ ହଉ ଆର ସମସ୍ତ ମାୟା ସଂସାରେ ଆଜି ଅଛୁ କାଲି ନାଇଁ ଭଗବାନଙ୍କ ନାମ କୀର୍ତ୍ତନ କରିକି उमापति शिव शंकर की जय जय यमुना की जय जय गंगा की जय जय यमुना की सरस्वती की जय जय ଭଗବାନ ଙ୍କ ନାଁ ନେଇକରି ଏ ନୂଆ ବର୍ଷ ଆରମ୍ଭ କରିଛୁ ଆମର ଆଧ୍ୟାତ୍ମିକ ଯାତ୍ରାରେ ଆରମ୍ଭ କରିଛୁ ଗଲା ବର୍ଷ ଯେନ୍ତା 2023 ଆମର ଆଧ୍ୟାତ୍ମିକ ଯାତ୍ରାଟା ସଫଳ ହେଇଛି ଆମର ଇ 2024 ବି ଏନ୍ତା ସଫଳ ହେବା ବୋଲିକିରି ଆମେ ଆଜି ସେ ରାମ ନାମ ଥି ଆମେ ଆରମ୍ଭ କରିଛୁ ଯାତ୍ରାଟା Hello everyone, namaskar samastanku, welcome back to my channel and again happy new year. ତ ଆଜି ମୋର ମା ବାପା ମାନେ କେନ୍ତା କରି ହେପି ନିୟର ମନାଲି ତାଙ୍କର ପୂଜା କମିଟି ସାଙ୍ଗେ ତ ସେଟା ଆପଣମାନଙ୍କୁ ଦେଖାମି ବହୁତ ସାରା ମଜା ମସ୍ତି କରିବି ନାଚ ହେବା କୀର୍ତ୍ତନ ହେବା ଖାନା ବି ହେବା ତ ଏଇଟା ମା ମାନେ ପହଞ୍ଚିଗଲି ମର୍ଣ୍ଣିଂ ବ୍ରେକଫାଷ୍ଟଟା କରି ପକାଲି ତାପରେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା Thank you.
ଚାଲ ମୁଇଁ ବି ଟିକେ ଆଡ୍ ହେଇଦେସି, ମୁଇଁ ତ ନେଇ ଥାଇ ଏବେ ଆଡ୍ ହେମି। ଭଜନ କୀର୍ତ୍ତନ ନାଚ ଗୀତ କରି କରି କେତେବେଳେ ବେଲ୍ ବୁଡ଼ିଗଲା ଯେ ଜାଣିନି ହେଲା। ଖାଉନ୍ ଖାଉନ୍ ସନ୍ଧ୍ୟା ହେଇଯାଇଥିଲା, ନହେଲେ କାହାରି ପେଟେ ଭୋକ ଟିକେ ନେଇଥାଇ। ମଜା ମସ୍ତି ନାଚ ଗୀତ ଭଜନ କୀର୍ତ୍ତନରେ ତାଙ୍କର ମନ ଲୀନ ହେଇଯାଇଥିଲା। ଆଉ ଏଇଟା ସନ୍ଧ୍ୟା ହେଇଥିଲା ନ, ସମସ୍ତେ ଖାଇବେ ଏବେକା। ଆଉ ଯଦି ଆମର ପୂଜା କମିଟିର ନ୍ୟୁ ଇୟର ସେଲିବ୍ରେସନ ଭଲ ଲାଗିଲା ତାହେଲେ ସମସ୍ତେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ, ଆଉ ବେଲ୍ ଆଇକନ୍ ବଜାଇବାଟା ନାଇଁ ଭୁଲବେ। ଥ୍ୟାଙ୍କ ୟୁ ସୋ ମଚ୍। ଆଣ୍ଡ ମା ସମଲେଇ ସବୁବେଳେ ଆପଣମାନଙ୍କର ଉପରେ ଆଶୀର୍ବାଦ ବନେଇକି ରଖିଥନ୍। ଆପଣଙ୍କ ନୂଆ ବରଷଟା ବହୁତ ସୁଖ ଶାନ୍ତିରେ ଯାଉ। ଏତେ ସାରା ଡିସେସ ହେଇଛେ, କେତେ ୟମି ୟମି ଖାନା ହେଇଛେ, ସମସ୍ତେ ଏନ୍ଜୟ କରିକରି ଖାଇବେ। ଯେନ୍ତା ଏନ୍ଜୟ କରିକରି ନ୍ୟୁ ଇୟରଟା ମନାଲି, ତାପରେ ଆମେ ଦେଖମା କାଣା ଆକି ହଉଛେ ଯେ।
ସାଙ୍ଗ ମାନେ ମୁଁ ଏଠାନେ ଭିଡିଓଟାକେ ଏଣ୍ଡ କରମି ଆଉ ପ୍ଲିଜ ନାଇଁ ଭୁଲବେ ଲାଇକ୍ ସେୟାର ସବସ୍କ୍ରାଇବ କରବାର କେ ଭିଡିଓଟା ଯଦି ଭଲ ଲାଗଲା ବେଲେ ଆଉ ଆପଣ ମାନେ ବି କେନ୍ତା କରି ହେପି ନିୟର ମନାଲେ ଯେ ମତେ ଜଣାବେ କମେଣ୍ଟରେ ବତାବେ ଆଉ ହେପି ନିୟର ଲେଖବାରଟା ନାଇଁ ଭୁଲବେ ଥ୍ୟାଙ୍କ ୟୁ ସୋ ମଚ।